କଟକର ଜୋବ୍ରାଠାରେ ଅବସ୍ଥିତ ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ, ଯାହାକି 1923 ମସିହାରେ ସ୍ଥାପିତ ହୋଇଥିଲା। ଓଡ଼ିଶାର ପ୍ରଥମ ଇଞ୍ଜିନିୟର ଭୁବନାନନ୍ଦଙ୍କ ନାଁରେ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ନାଁରେ ନାମିତ କରାଗଲା। कॉलेज इंजीनियर कॉलेज इठार स्टडी पढ़ा टीचिंग कॉलेज कैंपस कॉलेज लेक्चर्स बहुत भल पढ़ाते टीचर मैंने बहुत भल बुझे भल पढ़ाऊँ आमर गाइडेंस भल नौ टीचिंग लेवल टॉपर भी अच्छे इंटरव्यू कैंपस कॉलेज बहुत भल ଓଡ଼ିଶାର ସମସ୍ତ ଇଞ୍ଜିନିୟରିଂ ସ୍କୁଲଠାରୁ ଏହାର ପାଠପଢ଼ାର ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଟିଚରମାନଙ୍କର ତତ୍ତ୍ୱାବଧାନ ଓ ଷ୍ଟୁଡେଣ୍ଟମାନଙ୍କର କଠିନ ପରିଶ୍ରମ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ରେ ଅନୁଭୂତ ହୁଏ। ସମୟର ପରିବର୍ତ୍ତନ ସହ ନୂତନ ଯନ୍ତ୍ରପାତିର ବ୍ୟବହାର ମଧ୍ୟ ପିଲାମାନଙ୍କୁ ଶିଖାଇ ଦିଆଯାଉଛି। ବାଇଶଶହ ଚାଳିଶ ଖଣ୍ଡେ ପିଲା ପଢ଼ୁଛନ୍ତି ଆଉ ଏଠି ଆଠଟା ବ୍ରାଞ୍ଚ ରହିଛି ଧୀରେ ସଚାଏ ସିଭିଲ ଇଲେକ୍ଟ୍ରିକାଲ ମେକାନିକାଲ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ କମ୍ପ୍ୟୁଟର ଆଇଟି ଆଣ୍ଡ ଅଟୋମୋବାଇଲ। ବାହାରେ ଉଚ୍ଚ ଦର